ନମସ୍କାର, ମୁଁ ଅନିମା। ଭାରତୀୟ ଧର୍ମ, ସଂସ୍କୃତି ଓ ଦର୍ଶନ ତାର ଉଚ୍ଚ ମୂଲ୍ୟବୋଧ ପାଇଁ ସବୁଠି ସମ୍ମାନିତ। ଜୀବନ ସହିତ ଆମ ଧର୍ମ, ସଂସ୍କୃତି ଓ ଦର୍ଶନର ଗଭୀର ସମ୍ବନ୍ଧ ରହିଥିବାରୁ ଏହା ବିଶ୍ୱ ଦରବାରରେ ବିଶେଷ ଲୋକପ୍ରିୟତା ଲାଭ କରିଛି। ହେଲେ ଆଜି ସମୟକୁ ଅନୁଧ୍ୟାନ କଲେ ଆମେ ଦେଖିପାରିବା ଯେ ବିଜ୍ଞାନ, ଯନ୍ତ୍ର କୌଶଳ, ଅର୍ଥନୀତି ଆଦି କ୍ଷେତ୍ରରେ ଆମେ ଯେତିକି ଆଗେଇଛେ, ସାମାଜିକ, ଆଧ୍ୟାତ୍ମିକ ଆଦି କ୍ଷେତ୍ରରେ ସେତିକି ପଛେଇ ଯାଇଛେ। ସବୁଠି ଏକ ଯାନ୍ତ୍ରିକ ସଭ୍ୟତା ଜନ୍ମ ନେଇଛି, ଯାହା ପାଇଁ ସ୍ନେହ, ମମତା, କ୍ଷମା, କରୁଣା ଆଦି ସଦ୍ଗୁଣର କୌଣସି ମୂଲ୍ୟ ନାହିଁ। ମୁଣ୍ଡକୁ ହାତ ପାଇଗଲା ପରେ ପୁଅଟିଏ ଆପଣାର ସ୍ୱାର୍ଥ ସିଦ୍ଧି ଓ ବିଳାଶ ବ୍ୟସନ ଚିନ୍ତାରେ ବ୍ୟସ୍ତ, ଆଉ ବୃଦ୍ଧ ବାପା ମା ଖୋଜୁଛନ୍ତି କୌଣସି ଏକ ବୃଦ୍ଧାଶ୍ରମ। ଆଜିର ସମୟରେ ଅବହେଳିତ, ନିଷ୍ପେଷିତ ବାପା ମାଆଙ୍କ ପାଇଁ ଆଶୀର୍ବାଦ ସ୍ୱରୂପ ଛିଡ଼ା ହୋଇଛି ଛତ୍ରପୁରର ଅଗସ୍ତି ନୂଆଗାଁ ସ୍ଥିତ ଚିଦାନନ୍ଦ ଦିବ୍ୟଧାମ, ଯାହାକୁ ନେଇ ଆଜି ସମାଜସେବାର ଏ ଅଧ୍ୟାୟ। କେବଳ ଭୋଜନ ବିଳାସ ପାଇଁ ମଣିଷ ଏ ଦୁର୍ଲଭ ଶରୀର ପ୍ରାପ୍ତ ହୋଇନାହିଁ, ବରଂ କିଛି ଦିବ୍ୟ କାର୍ଯ୍ୟ କରିବା ପାଇଁ ଏହି ଦେହଧାରୀ ମାନବ ଦୁନିଆକୁ ଆସିଛି। ଏହିପରି ଏକ ମାର୍ମିକ ବାଣୀରେ ସେଦିନ ପ୍ରଭାବିତ ହୋଇଥିଲେ ଜଣେ ସହୃଦୟ ବିପ୍ରଚରଣ ପାତ୍ର। ସ୍ୱାମୀ ଚିଦାନନ୍ଦଙ୍କ ଜନ୍ମ ଶତବାର୍ଷିକୀରେ ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅଗସ୍ତି ନୂଆଗାଁଠାରେ ପ୍ରତିଷ୍ଠା କଲେ ଏକ ଆଶ୍ରମ, ଚିଦାନନ୍ଦ ଦିବ୍ୟଧାମ ଆଶ୍ରମ। ଆଉ ବର୍ଷ ଥିଲା 2016 ମସିହା। ଆଜି ଏହି ଆଶ୍ରମରେ ଅନେକ ଦୁଃଖୀ ରଙ୍କୀ ସେମାନଙ୍କ ଅବସରକାଳୀନ ଜୀବନ ବିତାଉଛନ୍ତି। ଶିକ୍ଷା, ସେବା ଓ ଆଧ୍ୟାତ୍ମିକ ବିକାଶ ପାଇଁ ଏ ଚିଦାନନ୍ଦ ଦିବ୍ୟଧାମ ଆଶ୍ରମ ଆଜି ଆଖପାଖ ଅଞ୍ଚଳରେ ଖୁବ୍ ପରିଚିତ। ଚିଦାନନ୍ଦ ଦିବ୍ୟଧାମର ଲକ୍ଷ୍ୟ ଆଭିମୁଖ୍ୟର ବିଶେଷତା ହେଉଛି ଆବାଳ ବୃଦ୍ଧ ବନିତା ମଧ୍ୟରେ ଆଧ୍ୟାତ୍ମିକ ଜାଗରଣ, ଯାହାକୁ ସମୟୋଚିତ ପଦକ୍ଷେପ ବା ନିଡ୍ ଅଫ୍ ଦି ଆୱାର କୁହାଯାଇପାରେ। ବିଶେଷ କରି ଆମେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଧ୍ୟାତ୍ମିକ ଜାଗରଣ କରିବା ପାଇଁ ଏଜୁକେସନ୍ ସେଣ୍ଟର, ସବୁ ଫ୍ରି ଏଜୁକେସନ୍ ସେଣ୍ଟର କରାହେଇଛି ଏବଂ ପ୍ରତିବର୍ଷ ଶିକ୍ଷକମାନଙ୍କର ଆଧ୍ୟାତ୍ମିକ ପ୍ରତିଭା ବିକାଶ କାର୍ଯ୍ୟକ୍ରମ ଶିବିର କରୁ। ବିଦ୍ୟାର୍ଥୀ ବ୍ୟକ୍ତିତ୍ୱ ବିକାଶ ଶିବିର ହୁଏ, ଏପରି ଅନେକ କାର୍ଯ୍ୟକ୍ରମ ହୁଏ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ତଥା ନୈତିକ ମୂଲ୍ୟବୋଧ ବିକାଶ ପାଇଁ ବିଭିନ୍ନ ବିଦ୍ୟାଳୟକୁ ଯାଇ ଆମେ କିଛି ମୌଳିକ ଯୋଗ ଶିକ୍ଷା ସହିତ ନୈତିକ ମୂଲ୍ୟବୋଧ ଶିକ୍ଷା କାର୍ଯ୍ୟକ୍ରମ କରାଉ। ନିକଟବର୍ତ୍ତୀ ବିଦ୍ୟାଳୟମାନଙ୍କରେ ବିଭିନ୍ନ ପ୍ରକାର ଆଶ୍ରମ ପକ୍ଷରୁ ଯାହା ଆବଶ୍ୟକ ଉପକରଣ ଭାବରେ ମଧ୍ୟ ସହଯୋଗ କରାଯାଏ। ସର୍ବୋପରି ଆମ ପ୍ରତ୍ୟେକଙ୍କ ଭିତରେ ଦେଶଭକ୍ତି, ଈଶ୍ୱର ଭକ୍ତି ଆଉ ଗୁରୁଜନଙ୍କ ପ୍ରତି ଭକ୍ତି, ଅର୍ଥାତ୍ ପିତାମାତାଙ୍କ ପ୍ରତି ଭକ୍ତି, ଯେଉଁଟା ସମାଜର ବିଶେଷ ଆବଶ୍ୟକ ଅଛି। ଈଶ୍ୱର ଭକ୍ତି ଯେତିକି ଆବଶ୍ୟକ, ଦେଶଭକ୍ତି ମଧ୍ୟ ବା ରାଷ୍ଟ୍ରଭକ୍ତି ସେତିକି ଆବଶ୍ୟକ, ଏବଂ ତାଠୁ ଅଧିକ ଆବଶ୍ୟକ ନା ନିଜ ପିତାମାତାଙ୍କ ପ୍ରତି ଭକ୍ତି। ଏଭଳି ବିଭିନ୍ନ ଆଦର୍ଶ ମୂଲ୍ୟବୋଧକୁ ନେଇ ଆମର କାର୍ଯ୍ୟକ୍ରମ ପରିଚାଳିତ ହୁଏ। ପୁଣ୍ୟତୟା ଋଷିକୁଲ୍ୟା ମହାଣ ଏବଂ ସୁବିସ୍ତୀର୍ଣ୍ଣ ନୀଳ ମଧୁର ଜଳରାଶି ଭରା ତାମ୍ପରା ହ୍ରଦ ପାଖରେ ପ୍ରାୟ 10 ଏକର ପରିମିତ ଜାଗାରେ ଗଢ଼ି ଉଠିଛି ଏହି ଆଶ୍ରମ। ପ୍ରକୃତି ଏଠି ନୀତି ଖୁସିରେ ଲହଡ଼ି ଭାଙ୍ଗେ ଆଉ ଶିଖି ଦିଏ ପ୍ରକୃତି ସହିତ ମଣିଷର ସମ୍ପର୍କର ଗୁଢ଼ କଥାମାନଙ୍କୁ। ମାଆ ବୁକୁର ଅମୃତ ପିଉ ପିଉ ଶିଶୁଟି ଯେମିତି ମାଆ ମୁହଁକୁ ଚାହିଁ ହସ ଶିଖେ, ଠିକ୍ ସେମିତି ପ୍ରାକୃତିକ ପରିବେଶ ଘେରା ଏହି ଚିଦାନନ୍ଦ ଦିବ୍ୟଧାମରେ ଅଜଣା ଅତିଥି ଚିରସାଥୀ ହେବା ପାଇଁ ଯେବେ ପହଞ୍ଚେ, ସେବେ ଏହି ଆଶ୍ରମର ପରିବେଶକୁ ଦେଖି ତାକୁ ଏକ ମମତା ଭରା ଉଷ୍ମ ଅନୁଭବ ମିଳିଯାଏ। ସ୍ୱାମୀ ସ୍ତ୍ରୀ ଟିକେ ଝଗଡ଼ା ହେଇଗଲା, ଝଗଡ଼ା ହେଲା ପରେ ମୁଁ ରହିନେଲି, କହି ପଳାଇ ଆସିଲି।
ଆସିକିରି ଏଇଟା ସୁବିଧାରେ ଖାଇ ପିଇକିରି ନାମରେ ହାରମୋନିୟମ୍ ବଜାଉଛି ରହୁଛି ସେଠି ଆଉ ଭଲ ସୁବିଧା କିଛି ଅସୁବିଧା ନାହିଁ ମୋର ଆଉ ସକାଳେ 6ଟାରୁ ଯାହାର ଯେତେଟା ଟାଇମ୍ ବାଇ ଟାଇମ୍ ଯାହାର ନାମ ଅଛି ସେ ସକାଳୁ ଉଠି ଗାଧୁଆ ପାଧୁଆ କରି ସେମାନେ ଠିକ୍ ରାଇଟ୍ ଟାଇମ୍ରେ ଘଣ୍ଟି ବାଜୁ ଆସିକିରି ଆଟେଣ୍ଡ କରିବେ ନାମ ଯଜ୍ଞରେ ଆଉ ଯେଉଁମାନଙ୍କର ଫିଲ୍ଡ ୱାର୍କିଂ ଅଛି ସେମାନେ ଫିଲ୍ଡରେ ତାଙ୍କ ଡ୍ୟୁଟି ତାଙ୍କେ ବି 6ଟାରେ ଯିବେ 11ଟା ବେଳକୁ ଆସିବେ ଆଉ ଖାଇବା ପିଇବା ଠିକ୍ ଟାଇମ୍ ରାଇଟ୍ ଟାଇମ୍ରେ ଯେତେବେଳେ ଘଣ୍ଟି ବାଜୁ ସେତେବେଳେ ଆସୁଛନ୍ତି ଖାଇକିରି ଯାଉଛନ୍ତି ତାପରେ 3ଟାରେ ଯେମିତି ଚା ବିସ୍କେଟ୍ ଭଲ ମନ୍ଦ ଯେଉଁଟା ଯେଉଁଟା ଆମର ସପ୍ଲାଇ ଅଛି ସେଇଟା ମିଳିଥାଉଛି ତାପରେ ରାତି 8ଟାରେ ପ୍ରବଚନ ଅଛି ପ୍ରବଚନ ବି ହେଉଛି ପ୍ରବଚନ ଗାଉଛୁ 8ଟା ଧରେ 9ଟାରେ ସାରୁଛୁ ଯାଉଛୁ ପୁଅ ପଚାରିଲାନି ପୁଅ ବାଡ଼େଇଲା କେସ୍ କଲା ଜେଲକୁ ଗଲି ଖାଇବାକୁ ପିଇବାକୁ ଦେଲେନି ଏବେ 5 ଦିନ ହେଲା ମୁଁ ଏ ଆଶ୍ରମରେ ଶୁଣିକରି ଆସିଲି ଏଠି ଆସିଲାଠୁ ସକାଳୁ ଚା ଜଳଖିଆ ଭାତିଆ ଟାଇମ୍ ଅନୁସାରେ ମିଳୁଛି ସତ୍ସଙ୍ଗ ହେଉଛି ଭଗବାନଙ୍କର ସତ୍ସଙ୍ଗ ଗୁଣ ଗାୟନ କରିକି ରହିଛି ପୁଅ ବାହା ହେବାର 2 ମାସ ପରେ ଏହି କଷ୍ଟ ଦୁଃଖ ଦେଲୁକରି ବିସ୍ତାପ ହୋଇକରି କାହା କିଛି ନ କହିକିରି କୋରାପୁଟ 4 ମାସ ପଳେଇଲି ସେଇଠି ରହିଲି ସେଇଠିର ଶୀତ କାକର ସମ୍ଭାଳି ପାରିଲେନି ସ୍ୱାସ୍ଥ୍ୟ ଖରାପ ହୋଇଗଲା ପଳେଇ ଆସିକରି ଏଇଠି 8-7-8 ମାସ ହେଲା ଥିଲି ଏଇଠି ଆଜ୍ଞା ସକାଳୁ ଚା ମିଳୁଛି ତାପରେ 8ଟା ବେଳକୁ ଜଳଖିଆ ମିଳୁଛି 12ଟା ବେଳକୁ ଭେଲ୍ସ ମିଳୁଛି 3ଟା ଉପରଓଳା 3:30 ବେଳକୁ ଚା ବିସ୍କେଟ୍ ମିଳୁଛି ରାତ୍ର ରୁଟି ତରକାରୀ ହଉ ଭଜା ହଉ ଯାହା କିଛି ହେଇଥିବ ଆଶ୍ରମରେ ତାହା ମିଳୁଛି ଆଉ ଗୋସେବା ଆଜ୍ଞା ଗୋସେବାରେ ଲୋକ ଖଟାଉଛନ୍ତି ବୁଢ଼ାବୁଢ଼ୀମାନେ ଗୋସେବା ଚାଲିଛି ଆଉ ଏଠି ନାମ ସଂକୀର୍ତ୍ତନ ବି ମଧ୍ୟ ଚାଲିଛି ଭଗବାନ ସତ୍ସଙ୍ଗ ଲାଗିଛି ସକାଳୁ ସନ୍ଧ୍ୟା 7ଟାରୁ 8ଟା ପର୍ଯ୍ୟନ୍ତ ନାମ ସଂକୀର୍ତ୍ତନ ସତ୍ସଙ୍ଗ ଚାଲିଛି ସକାଳୁ ଦେବାର୍ଚ୍ଚନା ପର୍ଯ୍ୟନ୍ତ ଚାଲିଛି ଆଉ ବୁଢ଼ାବୁଢ଼ୀମାନେ ଯିଏ ଯେଉଁଟା ଯେତିକି ଯାହାର ବଳକୁ ଧରିକି ଯିଏ ଯେଉଁଟା କରିବା କଥା ସେ କିଛୁ କିଛୁ କାମ କରିକିରି ବଞ୍ଚିକିରି ଆଶ୍ରମ ନେଇକିରି ରହିଛନ୍ତି ଯେତେବେଳେ ପରିଣତ ବୟସରେ ପୁଅ ଝିଅ ପର କରିଦିଅନ୍ତି ଅବସରକାଳୀନ ଜୀବନର ଶେଷ ମୁହୂର୍ତ୍ତରେ ବାଟ ଭୁଲିଯାଇଥିବା ନିରାଶ୍ରୟମାନଙ୍କୁ ଏହି ଚେଦାନନ୍ଦ ଦିବ୍ୟଧାମ ଆଶ୍ରମ ଦେଇଛି ବଞ୍ଚିବାର ନୂଆ ରାହା ନୂଆ ଏକ ଜୀବନ ଦ ଡିଭାଇନ୍ ଚାରିଟେବୁଲ୍ ଟ୍ରଷ୍ଟ ଦ୍ୱାରା ପରିଚାଳିତ ଏହି ଆଶ୍ରମର ଲକ୍ଷ୍ୟ ଖୁବ୍ ଉଚ୍ଚତର ଆଉ ଉଦ୍ଦେଶ୍ୟ ମହାନ ଚିଦାନନ୍ଦ ଦିବ୍ୟଧାମ ଦିବ୍ୟ ଅନୁଭବର ଏକ ଚଳନ୍ତି ଦ୍ୱାର ଏଠି ଯିଏ ଥରେ ପାଦ ରଖେ ତା ପାଦ ଆଉ ଲେଉଟିବାକୁ ମନ କରେନି ସକଳ ଜଞ୍ଜାଳକୁ ଭୁଲି ଏକ ଦିବ୍ୟ ଚେତନାରେ ନିଜକୁ ହଜେଇ ଦିଏ ଭଗବତ ଚିନ୍ତନରେ ଭୁଲିଯାଏ ସକଳ ଯନ୍ତ୍ରଣା ଲିଭି ଆସୁଥିବା ଆଲୁଅ ପୁଣି ଥରେ ଜଳି ଉଠେ ଝାଉଁଳି ପଡ଼ିଥିବା ଗଛ ପୁଣି ଥରେ ସତେଜ ହୁଏ ଆଉ ଜୀବନର ମିଠା ଗୀତ ଗାଏ ଅଗସ୍ତି ନୂଆଗାଁ ସ୍ଥିତ ଚିଦାନନ୍ଦ ଦିବ୍ୟଧାମ ଏହାର ସୁଦୀର୍ଘ ପରିସର ଭିତରେ ରହିଛି ଦିବ୍ୟ ନାମ ମନ୍ଦିର ଯେଉଁଠି ଅଖଣ୍ଡ ନାମ ଜପା ଚାଲିଥାଏ ଅନ୍ତେବାସୀମାନେ ଏହି ନାମ ଗାନ ଆଉ ଶ୍ରବଣ ମାଧ୍ୟମରେ ନିଜର ତିକ୍ତ ଅତୀତକୁ ଭୁଲିଯାଆନ୍ତି ଏବଂ ଏକ ସତେଜ ଆଉ ଦିବ୍ୟ ଅନୁଭବକୁ ନିଜ ଭିତରେ ଆବିଷ୍କାର କରନ୍ତି ଯାହା ସେମାନଙ୍କୁ ଅବଶିଷ୍ଟ ଜୀବନ ଜୀଇଁବାକୁ ପ୍ରେରଣା ଦେଇଥାଏ ଏଠି ଚିଦାନନ୍ଦ ଦିବ୍ୟଧାମ ଅଗସ୍ତି ନୂଆଗାଁରେ ଦୀର୍ଘ 5 ବର୍ଷ ହେଲା ରହୁଛି ଆମର ଏଠି ପ୍ରତିଦିନ ସକାଳୁ ରୁଦ୍ରାଭିଷେକ ହୁଏ ଗୁରୁପାଦ ପୂଜା ହୁଏ ତା'ପରେ ସନ୍ଧ୍ୟାବେଳେ ମାନେ ମୋର ଜୁରିଡିକ୍ସନରେ ଯାହା କହୁଛି ମୁଁ ସନ୍ଧ୍ୟାବେଳେ ସତ୍ସଙ୍ଗ ହୁଏ ସତ୍ସଙ୍ଗରେ ଆମର ଦୀର୍ଘ 2 ବର୍ଷ ଧରିକି ଶ୍ରୀମଦ୍ ଭଗବତ ଗୀତା ଆଲୋଚନା ହେଲା ବ୍ୟାଖ୍ୟା ହେଲା ତାପରେ ସମସ୍ତ ଉପନିଷେଦ ଆଲୋଚନା ହେଲା ତାପରେ ସ୍ୱାମୀ ଶଙ୍କରାଚାର୍ଯ୍ୟ ଭଗବାନଙ୍କର ବିବେକ ଚୂଡ଼ାମଣି ଆତ୍ମବୋଧ ତତ୍ତ୍ୱବୋଧ ଅପରୋକ୍ଷ ଅନୁଭୂତି ଇତ୍ୟାଦି ପ୍ରକରଣ ଗ୍ରନ୍ଥ ଚର୍ଚ୍ଚା ବର୍ତ୍ତମାନ ଆଜିର ଦିନରେ ବିବେକ ଚୂଡ଼ାମଣି ଚର୍ଚ୍ଚା ଚାଲିଛି ଏହି ହିସାବରେ ଆମର
ସନ୍ଧ୍ୟା ମାନେ ସକାଳ ଇଏ ରୁଦ୍ରାଭିଷେକ ହୁଏ, ରୁଦ୍ର ଅଷ୍ଟାଧ୍ୟାୟ ପାଠ ହୁଏ, ଅଭିଷେକ ହୁଏ ସେ ବିଶ୍ୱନାଥଙ୍କର। ଆଉ ସନ୍ଧ୍ୟାବେଳେ ସତ୍ସଙ୍ଗ ହୁଏ, ସତ୍ସଙ୍ଗରେ ଶାସ୍ତ୍ର ପ୍ରାର୍ଥନା ସହ ଶାସ୍ତ୍ର ଆଲୋଚନା, ଶାସ୍ତ୍ର ଆଲୋଚନା ହେଲା ପରେ ଆଳତୀ ହୋଇକି ସ୍ୱସ୍ତି ପାଠ ହୋଇକି ଆମର ସତ୍ସଙ୍ଗ ସମାପ୍ତ ହୁଏ। ଏ ପ୍ରକାର ଆମର ଦୈନନ୍ଦିନ ଜୀବନ। ଏ ଭିତରେ ଆମର ଅନ୍ୟାନ୍ୟ ସବୁ ମଝିରେ ମଝିରେ ଆମର ବିଭିନ୍ନ ପ୍ରକାର ଫଙ୍କସନ୍ ହୁଏ। ବିଭିନ୍ନ ଫଙ୍କସନ୍ରେ ବାହାରର ବହୁତ ଲୋକ ଆସନ୍ତି, ବହୁତ ଲୋକ ଆସିଲେ ସେଠି ସତ୍ସଙ୍ଗ ଟିକେ କ'ଣ ଲମ୍ବା ହୁଏ, ମାନେ କନଫରେନ୍ସ ଟାଇପ୍ର ହୁଏ, ଆଲୋଚନା ବିଶେଷ କରିକି ଆଲୋଚନା ହୁଏ। ଏଇ ପ୍ରକାର ହିଁ ଆମର ଆଧ୍ୟାତ୍ମିକତା ଏ ପ୍ରକାର ଚାଲିଛି। ଆଉ ଆମେ ଆଶା କରୁଛୁ ଭଗବାନଙ୍କ ଆଶୀର୍ବାଦରୁ, ଗୁରୁଦେବଙ୍କ ଆଶୀର୍ବାଦରୁ ଆମର ଆଶ୍ରମ କିନ୍ତୁ ଉତ୍ତରୋତ୍ତର ଉନ୍ନତି ହେଉ, ଅନେକ ଅଧିକ ଲୋକଙ୍କର ଉପକାରରେ ଲାଗୁ, ଯାହାଦ୍ୱାରା ଲୋକଙ୍କର କିଛି ଉପକାର ହେଉ, ଦେଶର ଉପକାର ହେଉ। ଆଉ ସବୁଠୁ ବଡ଼ ମଜା କଥା, 2 ବର୍ଷ ହେଲା କୋଭିଡ଼ ସାରା ଭାରତରେ ସାରା ପୃଥିବୀରେ ହେଇଛି, ଆମର ଏଠିକାର ସମସ୍ତେ ବୟସ୍କ ଲୋକ, ତଥାପି ଭଗବାନଙ୍କର ଆଶୀର୍ବାଦ ଆମର ଆଶ୍ରମରେ କୌଣସି ଗୋଟିଏ ଲୋକ ବି କୋଭିଡ଼ ହେଇନାହିଁ। ଚିଦାନନ୍ଦ ଦିବ୍ୟଧାମ ଆଶ୍ରମରେ ନିତ୍ୟ ପୂଜା ଏବଂ ସତ୍ସଙ୍ଗ ପାଇଁ ଦିବ୍ୟ ଜୀବନ ସତ୍ସଙ୍ଗ ମଣ୍ଡପ ଶୋଭା ପାଉଛି। ଏହିଠାରେ ଅନ୍ତେବାସୀମାନେ ଧର୍ମଗୁରୁମାନଙ୍କଠାରୁ ଧର୍ମଶାସ୍ତ୍ର ଶୁଣନ୍ତି ଏବଂ ସେଇଥିରୁ ଜୀବନର ସଂଜ୍ଞା ବୁଝନ୍ତି। ଏହିଠାରୁ ଶିଖିଥାନ୍ତି ସମର୍ପଣ ଭାବ, ଏଉଠୁ ବୁଝିଥାନ୍ତି ସେବାର ମହତ୍ତ୍ୱ, ପୁଣି ଏଉଠୁ ଶିଖିଥାନ୍ତି ଅନେକଙ୍କୁ ଏକ କରିବାର ମହାମନ୍ତ୍ର। ଗୁରୁ ମହାରାଜଙ୍କ ଅଶେଷ କୃପାରୁ ଚିଦାନନ୍ଦ ଦିବ୍ୟଧାମର ଗୁରୁ ଯେଉଁ ସୁନ୍ଦର ଆଶ୍ରମ ପ୍ରତିଷ୍ଠା ହୋଇଛି, ଏହା 2016 ସ୍ୱାମୀ ଚିଦାନନ୍ଦ ଜନ୍ମ ଶତବାର୍ଷିକୀ ଅବସରରେ ଏ ଆଶ୍ରମ ପ୍ରତିଷ୍ଠା ହୋଇଛି। ପ୍ରଥମେ 10 ଏକର ଜାଗା ପରିମିତ ଭିତରେ ଏ ସୁନ୍ଦର ଆଶ୍ରମ ଗଢ଼ି ଉଠିଛି। ଆର ମୂଳ ଉଦ୍ଦେଶ୍ୟ ହେଉଛି ସ୍ପିରିଚୁଆଲିଟି, ଏଜୁକେସନ୍ ଆଣ୍ଡ ସର୍ଭିସ୍, ଏ 3 ଉପରେ ଆଧାରିତ ହୋଇ ଦି ଡିଭାଇନ୍ ଟ୍ରଷ୍ଟ ନାମକ ଏକ ଚାରିଟେବୁଲ୍ ଟ୍ରଷ୍ଟ ଆମେ 2015 ଗଠନ କରିଥିଲୁ, ଏବଂ ତାରି ଉଦ୍ଦେଶ୍ୟରେ ହିଁ ଏ ଚିଦାନନ୍ଦ ଦିବ୍ୟଧାମ ଏଠି ଗଢ଼ି ଉଠିଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଭଳି ଯୁବ ସମାଜ ଭିତରେ, ଛାତ୍ରଛାତ୍ରୀଙ୍କ ଭିତରେ ନୈତିକ ମୂଲ୍ୟବୋଧ ଶିକ୍ଷା ବା ଆଧ୍ୟାତ୍ମିକ ଜ୍ଞାନର ପ୍ରଚାର ପ୍ରସାର ହେବ। ତା ପାଇଁ ଆମେ ପ୍ରତିବର୍ଷ 5 ଯୁବ ବ୍ୟକ୍ତିତ୍ୱ ବିକାଶ ଶିବିର ପାଳନ କରୁଛୁ। ତା ସହିତ ବିଶେଷ କରି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ 5 ସ୍ପିରିଚୁଆଲିଟି ଏବଂ ପର୍ସନାଲିଟି ଡେଭଲପମେଣ୍ଟ ବା କିଭଳି ଭାବେ ଛାତ୍ରଛାତ୍ରୀଙ୍କୁ ଆଧ୍ୟାତ୍ମିକ ନୈତିକ ମୂଲ୍ୟବୋଧ ଶିକ୍ଷା ଦେବେ ତା ବିଷୟରେ ବି 5 ଆମେ ଟ୍ରେନିଂ କାର୍ଯ୍ୟକ୍ରମ ରଖିଛୁ। ଚିଦାନନ୍ଦ ଦିବ୍ୟଧାମ ଅଶାନ୍ତ ମନର ସବୁ ସମସ୍ୟା ଏଇଠି ସମାଧାନ ହୋଇଥାଏ, ଅନେକ ସମସ୍ୟାର ସମାହାର ଏହି ଆଶ୍ରମ। ଏଠି ନିରାପଦ ରହଣି ନିମନ୍ତେ ରହିଛି ସେବା ସଦନ, ଦୁସ୍ତ ନିରାଶ୍ରୟଙ୍କର ରହଣି ନିମନ୍ତେ ରହିଛି 100 ବିଶିଷ୍ଟ ଭବନ ଚିଦାନନ୍ଦ ହୋମ, ଏବଂ ଏହା ସହିତ ବରିଷ୍ଠ ନାଗରିକଙ୍କର ଆନନ୍ଦମୟ ରହଣି ନିମନ୍ତେ ବଶିଷ୍ଠ ସଦନ ଓ ପରାଶର ସଦନ ନାମକ 2 ଗୃହ ରହିଛି। ସଂସାରର ବିପୁଳ ପରିବର୍ତ୍ତନ ଭିତରେ ଆମେ ଆଜି ଜୀବନ ଜିଉଁଛନ୍ତି, ପାଖରେ ଥାଇ ବି ଆଜି ଆମେ ମଣିଷ ପାଖରେ ରହିପାରୁନାହାନ୍ତି। ଏକଥାକୁ ଚିଦାନନ୍ଦ ଦିବ୍ୟଧାମ ଖୁବ୍ ଭଲ ଭାବରେ ଚେତେଇ ଦିଏ। ଆହୁରି ବି କୁହେ, ଧ୍ୱଂସ, ଘୃଣା, କ୍ରୋଧ, ପରଶ୍ରୀ କାତରତା ପାଇଁ ଆଉ ସମୟ ନାହିଁ, ଏବେ ଭଲ ପାଇବାର ସମୟ। କେବଳ ଆତ୍ମୀୟଙ୍କୁ ନୁହେଁ, ସ୍ୱଜାତିକୁ ନୁହେଁ, ଅନ୍ୟ ପ୍ରାଣୀକୁ ମଧ୍ୟ ଭଲ ପାଅ, ପୃଥିବୀକୁ ଭଲ ପାଅ, ଏଥିରେ ଥିବା ଆନନ୍ଦ କେବଳ ଅନୁଭବୀ ହିଁ କହିପାରେ। ଚିଦାନନ୍ଦ ଦିବ୍ୟଧାମ ଅନ୍ତେବାସୀମାନଙ୍କ ପାଇଁ ଏହା କେବଳ ଏକ ଆଶ୍ରମ ନୁହେଁ କି ଆଶ୍ରୟସ୍ଥଳ ନୁହେଁ, ଏକ ବିଦ୍ୟାଳୟ ଯେଉଁଠି ଅନ୍ତେବାସୀଟିଏ ପରିଣତ ବୟସରେ ବି ଅନେକ ଶିଖିଥାଏ, ନିଜକୁ ବିକଶିତ କରିଥାଏ। ପ୍ରତ୍ୟେକ ଦିନ ସକାଳେ ନିତ୍ୟକର୍ମ ସରିବା ପରେ ଅନ୍ତେବାସୀମାନେ ଏକାଠି ହୁଅନ୍ତି
नित्य पूजा सह प्रातः भ्रमण एवं सत्संग कार्यक्रम पाई प्राय देढ़ घंटा धरी पूजार्चन सत्संग एवं प्रार्थना करिबा परे अंतेवासी सकाळ जलखिया करते आध्यात्मिक परिवेश को सात्विक आहार आश्रम मुख्य आकर्षण। बुगुड़ा राशि मोर गोटे पुओ पचारानी घर ना घर बिक्री हो जाए आसिक दि वर्ष चार मस खाया पीवा सब सुविधा मोर कि असुविधा ना औषध पत्र सब मिलू सका चाह मिलूँ आठटा को जलखिया मिलू बारटा को मिल्स मिलू आ चारटा को चाह बिस्कुट मिलू रात रुटी तरकारी भजा जहाँ घर असुविधा है पुह पचारानी घर द्वार बिका है असुविधा सकाशे आम आश्रम मिललानी ये आश्रय मागिक अच्छु सब सुविधा अच्छे कामधाम कर टाइम अनुसार खाया मिलूँ देह पास भल अच्छे जो असुविधा हो मेडिसिन आणिक दौंस पनीपरिया चाष हो जो अन्य सब कम सब हूँ रोचु आश्रम परिसर रे लागी रही छे एक सुंदर बगीचा जोंठे अंतेवासी माने सागठु आरंभ करी अदा जाए कोबीठु आरंभ करी लाउ जाए विभिन्न रकमर परिबा चाष करथांती बगीचार कोबी क्यारी को देखिले दंडे छिड़ा ही जुवा पई इच्छा हेबो एहिठारु नीति आश्रमर खंदासाल को परिबा जाईथाय केबे जदि परिबा आवश्यक ठारु बोकेई जाए ताहा बाजार रे बिक्री होई लब्ध अर्थराशि आश्रम उन्नतिमूलक कार्य होता है। आश्रम ए बगीचा को रक्षणाबेक्षण करी अंतेवासी माने खूब खुशी अनुभव करी थांते। एठे रही कि नाम करती गाई दुहुची एठे गाई आमर 50 by 48 फुट अच्छा दाना कुंडा सब चोकड़ हका दिया हूँ पाल दिहु घास काटिक दौंती क्षीर धुआं होती क्षीर 10 liter 1 liter हो सेवा सूत्र मैंने खा पिओ दे कि धुआ धुई करी सफा करी खर्ची मुत पकईक क्षीर धोईक नौ जत्न रखीचु खावा पिया देक गाई गोर सेवा करम खुशी लगुच आश्रम अच्छे मतलब बहुत खुशी लगुच खाना पिना गाई गोर मनुष्य भी बहुत खुशी लगुच गाई अच्छा 48-50 feet अच्छी हाँ बहुत खुशी लगुच सेवा भी खुशी लगुच जो जोड़ा मागिले आमको मिलूँ आज अंगीटा चिल्ला मिलू पेंट चिल्ला मिलू नुंगीटा चिल्ला मिलू दाना सरला मिलू कुंडा सरला कुंडा कहले मिलू सब सुविधा चलिए असुविधा कौन प्रकार आश्रम भितर एक गोशाला रही जोठार 50+ गोमाता अच्छा किसी अंतवासी गो सेवा कर निजक खूब धन्य मणती गोमाता थारु उत्पादित होता क्षीर आश्रम ठाकुर भोग लगी था आहरी भी अंतवासी मान को नीति किसी क्षीरपान करने को दि जाए थाए केवि बलि पड़े ताहले ताकु बिक्री करी लब्ध अर्थ को आश्रम उन्नतिमूलक कार्य लगा जाए गोमाता मानंकर उपस्थिति आश्रम को आहरी पवित्रतार भरी दिए केवल आश्रम नुहे आध्यात्मिक उजागर निमन्ते चिदानंद दिव्यधाम आश्रम तरफ विभिन्न स्थान रे दिव्य जीवन योग साधना शिविर युव व्यक्तित्व शिविर शिक्षक एवं शिक्षयित्री मानंकर आध्यात्मिक विकास शिविर प्राकृतिक दुर्विपाक समय रे रिलीफ बंटन चक्षु शिविर भली कार्यक्रम करा जाए सतरे विप्रचरण पात्रंकर हाथ तयारी एही आश्रम चिदानंद दिव्यधाम आज दक्षिण ओडिशा पाएं एक आलोड़न सृष्टि करिछी।